ଆଜି ଚାଷୀ ଅଭିଯୋଗ କରିବେ, ସରକାରଙ୍କୁ ଜବାବ ମାଗିବେ। ସରକାର ଯାହା କହିଥିଲେ କାହିଁକି ପୂରଣ କଲେ ନାହିଁ? ନବରଙ୍ଗପୁର ଜିଲ୍ଲା ସୁକା ଅଞ୍ଚଳ ପରିବାର ଜବାବ ମାଗି ମାଗି ଆସୁଛନ୍ତି। ଏରିକେଟେଡ୍ ଜମି ପାଇଁ ଆଜ୍ଞା ଗୋଟିଏ ଏକର 50 ସେଣ୍ଟ ଦିଆଯିବ, ମାତ୍ର ଆଜି ସେଇ ଜାଗାରେ ପାଣି ଟୋପେ ମଧ୍ୟ ନାହିଁ ଆଜ୍ଞା। ଆମ ଚିରସ୍ରୋତା ଇନ୍ଦ୍ରାବତୀ ନଦୀକୁ ସେମାନେ ନେଇଛନ୍ତି, ଆମକୁ ଆମର ପାଣି ନେଇଛନ୍ତି, ଆମର ଚାଷ ଜମିକୁ ପାଣି ଦିଅନ୍ତୁ, ଆମର ଆଉ କୌଣସି ଆବଶ୍ୟକତା। ଜବାବ ମାଗୁଛୁ, ମୁଖ୍ୟମନ୍ତ୍ରୀ ଆସି ପ୍ରତିଶ୍ରୁତି କୁହନ୍ତୁ ଯେ ଆମେ ପ୍ରତିଶ୍ରୁତି ଖାଲି ଭୋଟ ବ୍ୟାଙ୍କ ସୁରକ୍ଷିତ ପାଇଁ ପ୍ରତିଶ୍ରୁତି ଦେଇଥିଲେ ନା? ନବରଙ୍ଗପୁର ଜିଲ୍ଲାବାସୀ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଠାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ବିସ୍ଥାପିତଙ୍କୁ ଯାହା କହିଥିଲେ ତାହା ପୂରଣ କଲେ ନାହିଁ, ଏବଂ ଚାଷୀଙ୍କୁ ମଧ୍ୟ ଯାହା କହିଥିଲେ ତାହା ପୂରଣ କଲେ ନାହିଁ। ଦୁଇଟି ଜିନିଷ, ଏକରେ ହେଉଛନ୍ତି ବିସ୍ଥାପିତ, ଦୁଇରେ ହେଉଛନ୍ତି ଚାଷୀ।